କଳିଙ୍ଗ ସମାଚାର। ବିଧାନସଭାରେ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତୁମ୍ଭି ତୋଫାନ ଚାଲିଥିବା ବେଳେ ବିଜେପି ଦଳ ଚାଷୀଙ୍କ ମଣ୍ଡିରୁ ଧାନ ଉଠାଇବାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିବା ବେଳେ ଆଜି କୁଚିଣ୍ଡା ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କର୍ମୀଙ୍କ ସହିତ କୁଚିଣ୍ଡା ଉପଖଣ୍ଡର ଡିମ୍ବ୍ରିମୁଣ୍ଡା ଏବଂ ଶିରିଡ଼ି ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସହିତ ମଣ୍ଡିରେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହଜାର ହଜାର କ୍ୱିଣ୍ଟାଲ ଧାନ ପଡି ରହିଥିବା, କେବେ ଧାନ କିଣିବ? ନବୀନ ପଟ୍ଟନାୟକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ନବୀନ ପଟ୍ଟନାୟକ ହାଏ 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 ମଣ୍ଡିର ଧାନ କେବେ ରହିବ ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ନବୀନ ସରକାର ମଣ୍ଡିର ଧାନ କେବେ ଉଠିବ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀର ଧାନ କେବେ କିଣିବ? ନବୀନ ପଟ୍ଟନାୟକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମାସ ମାସ ଧରି ନବୀନ ପଟ୍ଟନାୟକ ତୁମେ ଚାଷୀମାନଙ୍କୁ ହଇରାଣ କଲ, ଧାନ କେବେ କିଣିବ? ନବୀନ ପଟ୍ଟନାୟକ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମଣ୍ଡିରେ ଧାନ କେବେ କିଣିବ? ନବୀନ ପଟ୍ଟନାୟକ ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶ ପୁତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ବିଜେପି ନେତା ସୁଶୀଲ କର, ଟାଉନ ବିଜେପି ସଭାପତି କାହ୍ନୁ ନାୟକ, ମହେଶ ରାୟ, ଶ୍ରୀକାନ୍ତ ଦ୍ୱିବେଦୀ, ନୃପଲାଲ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ, ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର B204, ସେକ୍ଟର 16, ରାଉରକେଲା। ଫୋନ ନମ୍ବର ହେଉଛି 9439951525। ଏହା ସହ ଦ କଳିଙ୍ଗ ସମାଚାର ଟିଭି ନ୍ୟୁଜ୍ @gmail.com ମେଲ୍ ମଧ୍ୟ କରିପାରିବେ।